ରାଜ୍ୟରେ ଏ ପର୍ଯ୍ୟନ୍ତ ମୌସୁମୀ ବର୍ଷା ଆରମ୍ଭ ହୋଇନାହିଁ, କିନ୍ତୁ ଏବେଠୁ କାୟା ମେଲାଇଲାଣି ଡେଙ୍ଗୁ। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ 235 ଜଣଙ୍କ ଠାରେ ଡେଙ୍ଗୁ ଚିହ୍ନଟ ହୋଇସାରିଲାଣି। ବର୍ଷା ଆସିଲେ ଆହୁରି ଅଧିକ ସଂଖ୍ୟକ ଡେଙ୍ଗୁ ଚିହ୍ନଟ ହେବାର ଆଶଙ୍କା ରହିଛି, ତେଣୁ ଏବେଠୁ ସଚେତନ ନହେଲେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। ତେବେ ଡେଙ୍ଗୁକୁ ନେଇ ରାଜଧାନୀର ଯେଉଁ ଆଶଙ୍କା ଥିଲା ତାହା ହିଁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ରହିଥିବା ବେଳେ ଭୁବନେଶ୍ୱରରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଡେଙ୍ଗୁରେ ଜୀବନ ଯାଇଥିଲା, ସେଥିପାଇଁ ଲୋକଙ୍କ ମନରେ ଏବେ ଡେଙ୍ଗୁକୁ ନେଇ ଡର ରହୁଛି। ସେପଟେ ଡେଙ୍ଗୁକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ବିଏମ୍ସି ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱରର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। କିପରି ଡେଙ୍ଗୁକୁ ରୋକାଯାଇପାରିବ ଏବଂ ଲୋକମାନଙ୍କୁ କିପରି ସଚେତନ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି।